ପିଲାମାନେ ଏଡୁସାଟାର ଭୂଗୋଳ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ ଆଜିର ବିଷୟ ସମ୍ବଳ ଓ ତାର ବିକାଶ ତୁମେ ଜାଣିଛ ବିଲେ ସାରା ପୃଥିବୀଟା ଦେଖିବାକୁ ଗୋଲ ଭୂ କହିଲେ ପୃଥିବୀ ଏବଂ ଗୋଲ ପୃଥିବୀର ଏଇ ଯେଉଁ ଗୋଲକ ଭିତରେ ଯାହା ଅଛି ତାହା ହିଁ ଭୂଗୋଳ ଆମେ ସେଇଆକୁ ପାଠ କରିବା ତା ପୂର୍ବରୁ ଆମେ ତମେ ସମସ୍ତେ ଜାଣିଛ ଚାରିମଣ୍ଡଳର ସମାହାର ହେଉଛି ଭୂମଣ୍ଡଳ ଅଶ୍ମଣ୍ଡଳ ବାରିମଣ୍ଡଳ ଜୈବମଣ୍ଡଳ ଏବଂ ବାୟୁମଣ୍ଡଳ ଏ ଯେଉଁ ଚାରିମଣ୍ଡଳର ସମାହାରରେ ଭୂମଣ୍ଡଳ ମଣିଷ ତାର କେନ୍ଦ୍ରବିନ୍ଦୁରେ ଅଛି ତେଣୁ ମଣିଷ ସବୁଠୁ ଭଗବାନଙ୍କର ଶ୍ରେଷ୍ଠ ପ୍ରାଣୀ ଏଇଥିପାଇଁ ସବୁ କ୍ଷେତ୍ରରେ ମଣିଷକୁ ବାଦ୍ ଦେଲେ ଆଉ କିଛି ହୋଇପାରେ ନାହିଁ ଆମେ ଯେହେତୁ ସମ୍ବଳ ଓ ତା'ର ବିକାଶ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛେ ଆମର ନଜର ପକାଇବା ପ୍ରାକୃତିକ ପରିବେଶ ଉପରେ ଆମେ ପ୍ରାକୃତିକ ପରିବେଶ ଉପରେ ନଜର ପକାଇଲେ କ'ଣ ଆମେ ଦେଖୁଛେ ଆମେ ଆମ ଚତୁଃପାର୍ଶ୍ଵରେ ପ୍ରଥମେ ନଜର ପକାଇଲେ ଅରଣ୍ୟକୁ ଦେଖିବା ଆ ତା ପୂର୍ବରୁ ଅରଣ୍ୟକୁ ଦେଖିବା ପୂର୍ବରୁ ତୁମ ମାତୃଭୂମି ଭାରତବର୍ଷର ମାନଚିତ୍ର ଉପରେ ଟିକିଏ ନଜର ପକାଅ ଆମ ଭାରତବର୍ଷର ତିନି ପାର୍ଶ୍ଵରେ ସମୁଦ୍ର ଘେରି ରହିଛି ଏବଂ ଗୋଟିଏ ପାର୍ଶ୍ୱରେ ଉତ୍ତୁଙ୍ଗ ତରୁଣ ହିମାଳୟ ପର୍ବତମାଳା ରହିଛି ତେଣୁ ଏ ମାତୃଭୂମିର ଅନ୍ୟ ରୂପ ବାସ୍ତବ ରୂପ ଆମେ ଦେଖିବା ଯାହା ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଏହି ଅରଣ୍ୟ ଅନେକ ପ୍ରକାରର ତୁମେ ଦେଖିବ ସବୁଜ ପତ୍ରରେ ଆଚ୍ଛାଦିତ ହେଉଛି ହରିତ ଅରଣ୍ୟ ଏବଂ ବର୍ଷକେ ଥରେ ଗ୍ରୀଷ୍ମ ଋତୁ ପୂର୍ବରୁ ପତ୍ରଝଡ଼ା ଦେଉଥିବା ପର୍ଣ୍ଣମୁଚୀ ଅରଣ୍ୟ ପୁନଶ୍ଚ ଯେଉଁ ଯେଉଁ ଅରଣ୍ୟ ଗୁଡ଼ିକ ପାର୍ବତ୍ୟାଞ୍ଚଳରେ ଅଛି ତାକୁ ପାର୍ବତ୍ୟ ଅରଣ୍ୟ ମଧ୍ୟ କହୁଛ ଏବଂ ସବୁବେଳେ ଜୁଆର ଦ୍ୱାରା ଆକ୍ରାନ୍ତ ହେଉଥିବା ଅଞ୍ଚଳରେ ଜୁଆରିଆ ଅରଣ୍ୟ ଦେଖାଯାଏ ଏହି ଅରଣ୍ୟ ରୂପ ଭିନ୍ନ କିନ୍ତୁ ମନୁଷ୍ୟ ଏବଂ ପ୍ରକୃତି ବା ପ୍ରାକୃତିକ ପରିବେଶ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ୟା ପରେ ଆମେ ଦେଖିବା ପର୍ବତ ଶ୍ରେଣୀ ଉତ୍ତୁଙ୍ଗ ହିମାଳୟ ପର୍ବତ ଶ୍ରେଣୀଠାରୁ ପୂର୍ବଘାଟ ପର୍ବତ ଶ୍ରେଣୀ ଏବଂ ପଶ୍ଚିମଘାଟ ପର୍ବତ ଶ୍ରେଣୀ ଆମ ମାତୃଭୂମିର ବକ୍ଷରେ ମଣ୍ଡନ କରିଛି ଆମେ ଦେଖିବା ତାପରେ ଜଳରାଶି ବା ବାରିମଣ୍ଡଳର ଅଂଶ ସମୁଦ୍ର ସେ ଭାରତ ମହାସାଗର ହେଉ ବଙ୍ଗୋପସାଗର ହେଉ କିମ୍ବା ଆରବ ସାଗର ହେଉ ଇଏ ପ୍ରାକୃତିକ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ किंतु प्राकृतिक परिवेश रे जो जिनिस आम देखुछ त उपभोग बा व्यवहार उपयोगी के जैवमण्डल प्राणी जगत एवं उद्विद जगत तम देखु वर्तमान महाब हा बाघ एवं ही पर्यंत कीट पतंग विभिन्न जीवजंतु जन्तु ए पृथ्वी पृष्ठले बसवास गरुन्छ तेणु आम भारतवर्ष जो बारटी जैव बिविधता देश अझ ତନ୍ମଧ୍ୟରୁ ଅନ୍ୟତମ ଏବଂ ଏଇ ଜୀବମାନେ ଯାହା ପ୍ରାକୃତିକ ପରିବେଶରେ ଉପଲବ୍ଧ ତାକୁ ସିଧାସଳଖ ବ୍ୟବହାର କରନ୍ତି ନାହିଁ ସିଧା ତାକୁ ବ୍ୟବହାର କରିବା ପାଇଁ ତା'ର ଗୋଟେ ରୂପ ବଦଳେଇଛେ କାରଣ ପୁରୁଣା ରୂପ ମନେକର ଆମେ ଦେଖିଲେ ଯେ କପା ଉଦ୍ଭିଦର ଗୋଟେ ଫଳ ତାକୁ ଆମେ ତା ଦେହରୁ ସଂଗ୍ରହ କରୁଛେ କ'ଣ ନା ସୂତା ତୁଳା ଏବଂ ତୁଳାରୁ ସୂତା କିନ୍ତୁ କପାର ଦାମ୍ ଯେତିକି ତାର ମୂଲ୍ୟ ଯେତିକି ସୂତାର ମୂଲ୍ୟ ସେତିକି ନୁହେଁ ସୂତାର ମୂଲ୍ୟ କପାର ମୂଲ୍ୟ ଅପେକ୍ଷା ଯଥେଷ୍ଟ ଅଧିକ ତେଣୁ ପ୍ରାକୃତିକ ପରିବେଶରେ ଉପଲବ୍ଧ ଯେକୌଣସି ଦ୍ରବ୍ୟ ଏବଂ ପରବର୍ତ୍ତୀ ଦ୍ୱିତୀୟ ଉତ୍ପାଦ ବା ତା ମଧ୍ୟରୁ ସୃଷ୍ଟି ହେଉଥିବା ଅନ୍ୟ ପଦାର୍ଥର ମୂଲ୍ୟ ଭିତରେ ପାର୍ଥକ୍ୟ ରହିଛି ତୁମେ ଦେଖୁଛ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଚିତ୍ର ସେ ଅରଟରେ ସୂତା କାଟୁଛନ୍ତି ତାପରେ ଆମେ ଦେଖିବା ଗୋଟିଏ ପେପର ମିଲ୍ର ଦୃଶ୍ୟ କାଗଜ କଳ ପ୍ରାକୃତିକ ପରିବେଶରେ ବାଉଁଶ ଅଛି ସବାଇ ଘାସ ଅଛି ନରମ କାଠ ଅଛି କିନ୍ତୁ ତା'ର ମୂଲ୍ୟ ଯାହା ତାକୁ ପ୍ରକ୍ରିୟାକରଣ କରିକି କାଗଜ ତିଆରି କରିବା ପରେ ତା'ର ମୂଲ୍ୟର ପରିବର୍ତ୍ତନ ଘଟୁଛି ଅର୍ଥାତ ପ୍ରାକୃତିକ ପରିବେଶରେ ଥିବା ଦ୍ରବ୍ୟ ଅପେକ୍ଷା ତାର ମୂଲ୍ୟ ढेर गुण ढेर् गुणर बढिजाउमे आउ देख शिल्प कारखाना ब्लास्ट फर्नेस दृश्य जे तम देखिचे लुहापथर बा बाक्सइट क्रोमाइट अभ्र यहाँ प्राकृतिक परिवेशले उपलब्ध त उत्तोलन कि आिप कारखान पहचैवा ए शिल्प कारखान पहचलाप प्रक्रियाकरण है ନୂଆ ଜିନିଷ ତିଆରି କଲେ ତାର ଦାମ ଅଧିକ ବଢ଼ିଯାଏ ତେଣୁ ଏଇ ଯେଉଁ ପାର୍ଥକ୍ୟ ରହୁଛି ତାର ପାର୍ଥକ୍ୟର କାରଣ ଅନେକ ଆମେ ଦେଖିବା ସାମଗ୍ରିକ ଦୃଷ୍ଟିକୋଣରୁ ଏହାକୁ କ'ଣ କୁହାଯାଏ ଏହାର ଅନ୍ୟ ନାମ ହେଉଛି ସମ୍ବଳ ତାହେଲେ ସମ୍ବଳ କ'ଣ ସ୍ୱତଃ ତୁମ ମନରେ ପ୍ରଶ୍ନ ଉଠୁଥିବ ସମ୍ବଳ କହିଲେ ଆମେ ବୁଝିବା କ'ଣ ବା ସମ୍ବଳଟା କ'ଣ ତାର ଉତ୍ତର ସଂକ୍ଷିପ୍ତ ଉତ୍ତର ଏବଂ ସହଜ ଉତ୍ତର ସହଜ ଉତ୍ତର ସଂକ୍ଷିପ୍ତ ଋତୁ ରହୁଛି ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଜୈବ ଅଜୈବ ଶକ୍ତି ଓ ଅନ୍ୟାନ୍ୟ ଇତ୍ୟାଦି ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ତାହା ହିଁ ସମ୍ବଳ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଏ ତିନୋଟି ଶବ୍ଦକୁ ଆମେ ଭଲ ଭାବେ ଲକ୍ଷ୍ୟ କରିବା ଗୋଟିଏ ହେଲା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ଦ୍ୱିତୀୟଟା ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ତୃତୀୟଟି ହେଉଛି ସାଂସ୍କୃତିକ ଦୃଷ୍ଟିକୋଣରୁ ପ୍ରାଦ୍ୟୋଗମାନେ କ'ଣ ପ୍ରାଦ୍ୟୋଗମାନେ ବୈଷୟିକ ଜ୍ଞାନ ବା ଟେକ୍ନୋଲୋଜି ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଯେଉଁ ପ୍ରାକୃତିକ ପରିବେଶରେ ଯେଉଁ ଦ୍ରବ୍ୟ ଉପଲବ୍ଧ

ଦ୍ୱିତୀୟ ଉଦାହରଣ ଦେଖିବା ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ନା ଫାଇଦା ଯେଉଁଥିରେ ଲାଭ ହେଉଥିବ ଯେତିକି ଟଙ୍କା ଖଟେଇବା ବା ପୁଞ୍ଜି ଖଟେଇବା ତା ଅପେକ୍ଷା ଅଧିକ ଯଦି ଫାଇଦା ନହେବ ମଣିଷ ସମାଜର ସେଠି କାହିଁକି ଖର୍ଚ୍ଚ କରିବ ତେଣୁ ଅର୍ଥନୈତିକ ଦୃଷ୍ଟିକୋଣରୁ ତାହା ସମ୍ଭବ ହେଉଥିବା ଦରକାର ତୃତୀୟଟା ହେଉଛି ସାଂସ୍କୃତିକ ଆମ ସଂସ୍କୃତି ତାକୁ ଗ୍ରହଣ କରୁଥିବା ଦରକାର ଆମେ ଆମ ସଂସ୍କୃତି ଯାହା ଗ୍ରହଣ କରୁନାହିଁ ତାକୁ ଆମେ ସେ ତାକୁ ସମ୍ବଳ ପଦବାଚ୍ୟ କହିପାରିବା ନାହିଁ ତା ଅର୍ଥ ଆମେ ଏଥିରୁ ବୁଝିଲେ କ'ଣ ଏଇ ତିନୋଟି ଶବ୍ଦରୁ ପ୍ରଥମଟା ହେଉଛି ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହୋଇଥିବ ପ୍ରାକୃତିକ ପରିବେଶରେ ଉପଲବ୍ଧ ଯେକୌଣସି ପଦାର୍ଥ ଦ୍ୱିତୀୟଟା ଅର୍ଥନୈତିକ ଦୃଷ୍ଟିକୋଣରୁ ତାହା ସମ୍ଭବ ହୋଇଥିବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଆମ ସଂସ୍କୃତି ଦୃଷ୍ଟିରୁ ଆମେ ତାକୁ ଗ୍ରହଣ କରିବା ଭଳିଆ ଯୋଗ୍ୟ ହେଇଥିବ ତାହେଲେ ତାକୁ ସମ୍ବଳ କହିବା କିନ୍ତୁ ମୋଟାମୋଟି ଅର୍ଥରେ କହିଲେ ପ୍ରାକୃତିକ ପରିବେଶରେ ଅବ୍ୟବହୃତ ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ନୁହେଁ ସମ୍ବଳ କିଭଳି ହେବ ଯେତେବେଳେ ମଣିଷ ତା ପାଖରେ ପହଞ୍ଚିବ ମଣିଷ ଯେତେବେଳେ ନିଜ ବୁଦ୍ଧି ବା କାରିଗରୀ କୌଶଳ ପ୍ରୟୋଗ କରି ତା ପାଖରେ ପହଞ୍ଚିବ ଏବଂ ସେ ଦ୍ରବ୍ୟକୁ ନିଜ ବ୍ୟବହାର ଉପଯୋଗୀ କରିବ ତାହା ସମ୍ବଳର ଆଖ୍ୟା ପାଇବା ତାପରେ ଆମେ ଆଉ ଗୋଟିଏ ସ୍ଲାଇଡ଼ ଦ୍ୱିତୀୟ କଥା ଦେଖିବା ଯେ ଏ ଯେଉଁ ଯାହା ଆମେ ପାଉଛେ କେଉଁଠୁ ପ୍ରାକୃତିକ ପରିବେଶରୁ ତାହା ସିଧାସଳଖ ବ୍ୟବହାର ଉପଯୋଗୀ ନୁହେଁ କେତେକ ଦ୍ରବ୍ୟ କଞ୍ଚା ଫଳ ବା ବିଭିନ୍ନ ଶସ୍ୟ କେତେକ ଅଛି ସିଧାସଳଖ ମଣିଷ ବ୍ୟବହାର କରୁଛି ଅନ୍ୟ କେତେକ ଅଛି ଯାହା ସିଧାସଳଖ ବ୍ୟବହାର ଉପଯୋଗୀ ନୁହେଁ ତେଣୁ ବ୍ୟବହାର ଉପଯୋଗୀ ହେବା ପାଇଁ ତାକୁ ପ୍ରକ୍ରିୟାକରଣ ଦରକାର ବା ରୂପାନ୍ତରଣ ଦରକାର ଏ ରୂପାନ୍ତରଣ ପ୍ରକ୍ରିୟା ତିନୋଟି ତ୍ରିକୋଣୀୟ ବ୍ୟବସ୍ଥା ଉପରେ ପରିବେଷିତ କେତେକ ସମ୍ବଳ ସିଧାସଳଖ ବ୍ୟବହୃତ ଓ ଅନ୍ୟ କେତେକ ରୂପାନ୍ତରଣ ପରେ ବ୍ୟବହୃତ ହୁଏ ଏ ରୂପାନ୍ତରଣ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମନୁଷ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ

ମାଙ୍ଗାନିଜୀ ପିଣ୍ଡ ଅଛି ଏ ମାଙ୍ଗାନିଜୀ ପିଣ୍ଡ ବା ମାଙ୍ଗାନିଜୀ ଖଣିଜ ପଦାର୍ଥକୁ ପ୍ରାଦ୍ୟୋଗ ବା ଟେକ୍ନୋଲୋଜି ମାଧ୍ୟମରେ ଉତ୍ତୋଳନ କରିବା ଉତ୍ତୋଳନ କରିସାରିଲା ପରେ ଅନୁଷ୍ଠାନ ବା ସଂଗଠନ ଅନୁଷ୍ଠାନ କିଏ ସେ କୌଣସି ଘରୋଇ କମ୍ପାନୀ ହେଉ ବା ସରକାର ହୁଅନ୍ତୁ କିମ୍ବା ବ୍ୟକ୍ତିବିଶେଷ ହୁଅନ୍ତି ଇଏ ହେଉଛି ଅନୁଷ୍ଠାନ ଇଏ ତିନିଟା ଯାକ ମିଶେଇକି ଆଗକୁ ସଞ୍ଚାଳନ କିଏ କରୁଛି ନା ମନୁଷ୍ୟ କରୁଛି ମନୁଷ୍ୟ ତେଣୁ ମଝିରେ ଏ ଚାରିଟା କାମ ଚାରିଟା କାର୍ଯ୍ୟକ୍ରମ ଏଥିପାଇଁ ଦରକାର ହେଉଛି ସେଇଥିପାଇଁ ମନୁଷ୍ୟକୁ ଏକ ସମ୍ବଳର ଆଖ୍ୟା ଦିଆଯାଇଛି କାରଣ ଯେଉଁ ଦେଶରେ ମଣିଷ ଯେତେ ପ୍ରଗତିଶୀଳ ଯେତେ ଉନ୍ନତ ଯେତେ ଜ୍ଞାନକୌଶଳରେ ସମୃଦ୍ଧ ସେ ଦେଶ ସେତେ ପ୍ରଗତିଶୀଳ ସେତେ ସମୃଦ୍ଧ ସେତେ ଧନୀ ସେଇଥିପାଇଁ ମଣିଷର ଏ ଯେଉଁ ଚାରିଟି ଚତୁର୍ବିଧ ଗୁଣ ପ୍ରଥମେ ମଣିଷ ହେଉଛି ସମ୍ବଳର ସ୍ରଷ୍ଟା ଦ୍ୱିତୀୟରେ ସମ୍ବଳର ଉପଭୋକ୍ତା ତୃତୀୟରେ ବଣ୍ଟନକର୍ତ୍ତା ଶେଷରେ କ୍ଷୟକର୍ତ୍ତା ଏ ପ୍ରଥମ କଥା ଆମେ କହିବା ଯେ ସମ୍ବଳ ହିମାଳୟ ପର୍ବତ ଶ୍ରେଣୀ ତଳେ ବା ବମ୍ବେ ହାଇର ତଳେ ରହିଛି ପେଟ୍ରୋଲିୟମ ଖଣି ତାକୁ ସନ୍ଧାନ କିଏ କଲା ନା ମଣିଷ କଲା ତେଣୁ ସେ ସ୍ରଷ୍ଟା ତା ଦିଏରେ ପ୍ରୟୋଗ କଲା ଏ ତ୍ରିକୋଣୀୟ ବ୍ୟବସ୍ଥା କ'ଣ ନା ପ୍ରାଦ୍ୟୋଗ ଟେକ୍ନୋଲୋଜି ବ୍ୟବହାର କଲା ଟେକ୍ନୋଲୋଜି କିଏ କଲା ନା ମଣିଷ କଲା ଏବଂ ତାପରେ ତାକୁ ସଂଗ୍ରହ କରିବା ପରେ ପ୍ରକ୍ରିୟାକରଣ କରି ଅନ୍ୟ ଦେଶକୁ ବିକ୍ରି କଲା କୋଇଲା ଆମେ ବିକ୍ରି କରୁଛେ ଅନ୍ୟ ଦେଶକୁ ଲୁହାପଥର ଅନ୍ୟ ଦେଶକୁ ବିକ୍ରୟ କରୁଛେ ଏହା ହେଉଛି ବଣ୍ଟନର ଏକ ଉଦାହରଣ ମଣିଷ ହେଉଛି ସ୍ରଷ୍ଟା ଦ୍ୱିତୀୟରେ ବଣ୍ଟନକର୍ତ୍ତା ତୃତୀୟରେ ନିଜେ ଉପଭୋକ୍ତା ତାକୁ ବ୍ୟବହାର ନିଜେ ମଧ୍ୟ କରୁଛି ବଳକାଟା ଅନ୍ୟକୁ ଦେଉଛି ତେଣୁ ଏ ତିନିଟା ପରେ ଶେଷରେ କ୍ଷୟ କର୍ତ୍ତା ମଧ୍ୟ ମଣିଷ ମଣିଷ ସମାଜର ଅନେକ ଯେ ବ୍ୟକ୍ତି ଅଛନ୍ତି ନିଜର ଜ୍ଞାତସାରରେ ହେଉ ବା ଅଜ୍ଞାତ ସାରରେ ହେଉ ସବୁ ଜିନିଷକୁ ଠିକ ଭାବରେ କାମରେ ଲଗାଇ ପାରୁନାହାନ୍ତି ଏବଂ ତା ଫଳରେ ଅନେକ ମୂଲ୍ୟବାନ ସମ୍ବଳ କ୍ଷୟ ହେଉଛି ମଣିଷର ଏଇ ଚାରୋଟି ପ୍ରକ୍ରିୟାରେ କାର୍ଯ୍ୟକ୍ରମ ଆଗକୁ ନେଉଛି ତେଣୁ ମଣିଷ କ୍ଷୟକର୍ତ୍ତା ଭାବରେ ମଧ୍ୟ ପରିଗଣିତ ହେଉଛି ତେଣୁ ମଣିଷକୁ ଏକ ମାନବ ସମ୍ବଳର ଆଖ୍ୟା ଦିଆଯାଇଛି ଏଇ ମାନବ ସମ୍ବଳ ହିଁ ସବୁଠୁ ଶ୍ରେଷ୍ଠ ସମ୍ବଳ କାରଣ ଭଗବାନଙ୍କ ସୃଷ୍ଟିରେ ମଣିଷ ହିଁ ଶ୍ରେଷ୍ଠ ପ୍ରାଣୀ ଏ ସମସ୍ତ ସମ୍ବଳ ପ୍ରକ୍ରିୟାକରଣଠାରୁ ଆରମ୍ଭ କରି ସମ୍ବଳକୁ ବ୍ୟବହାର କରିବା ପର୍ଯ୍ୟନ୍ତ ମଣିଷ ହିଁ ତାକୁ କାମରେ ଲଗାଇଥାଏ

ଦୂରଦୂରାନ୍ତର ଜାଗାକୁ ଯିବାକୁ ହେଲେ ଚାଲିକି ଯାଉଥିଲା କିମ୍ବା ପରିଶ୍ରମ କରିକି ଯାଉଥିଲା ତାକୁ ବହୁତ ସମୟ ଲାଗୁଥିଲା ଏବଂ ବହୁତ ପରିଶ୍ରମ ମଧ୍ୟ ପଡ଼ୁଥିଲା କିନ୍ତୁ ଟେକ୍ନୋଲୋଜି ବାହାରିଗଲା ଆଉ ଗୋଟିଏ ସମ୍ବଳ ଆମେ ସୃଷ୍ଟି କରିଦେଲେ ଯାନବାହାନ ସେ ଯାନବାହାନର ଉଦାହରଣ ହେଉଛି ମୋଟରସାଇକେଲ ବା ସାଇକେଲ ବା ମଟର କାର୍ ବା ରେଳଗାଡ଼ି କିମ୍ବା ତୁମେ ଯେକୌଣସି ଭେହକିଲ କହିପାର ଇଏ ଗୋଟିଏ ଭେହିକିଲଦାହରଣ ଦିଆଯାଇଛି ଯେ ଅଳ୍ପ ସମୟ ଭିତରେ এই টেক্ন'লজিক আমি ব্যৱহাৰ কলে অলপ সময় ভিতৰত অধিক কাম কৰিহে অৰ্থাৎ কাৰ্য দক্ষতা মনোষৰ বৃদ্ধিপ্ৰাপ্ত হ'ল এই কাৰ্য দক্ষতা বঢ়াইবাৰে কি সহায়ক হ'ল এই দুইটি হ'ল তাৰ বিশেষ গুণ গোটেই হ'ল উপযোগীতা দ্বিতীয় হ'ল কাৰ্য দক্ষতা এই কাৰ্য দক্ষতা বঢ়াইবাৰে ସମ୍ବଳକୁ ମଣିଷକୁ ସମ୍ବଳ ସହାୟକ ହୋଇଥାଏ ୟା ପରେ ଆମେ ଦେଖିବା ସମ୍ବଳର ବିଭାଗୀକରଣ ବା ସମ୍ବଳର ପ୍ରକାର ଭେଦ ସମ୍ବଳର ପ୍ରକାର ଭେଦକୁ ଅନେକ ଭାଗରେ ବିଭକ୍ତ କରାଯାଇଛି ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ପିଲାମାନେ ଆମେ ଆଲୋଚନା କରୁଥିଲେ ଏପର୍ଯ୍ୟନ୍ତ ସମ୍ବଳର ବିଶେଷତ୍ୱ ସମ୍ପର୍କରେ ଏବେ ଯିବା ଯେ ସମ୍ବଳର ପ୍ରକାର ଭେଦ ସମ୍ବଳର ପ୍ରକାର ଭେଦ କଥା ଆସିଲେ ଉତ୍ପତ୍ତି ବ୍ୟବହାର ଗୁଣ ଅନୁସାରେ ସମ୍ବଳ ବିଭିନ୍ନ ଭାଗରେ ବିଭକ୍ତ ଏହାକୁ ମୁଖ୍ୟତଃ ଆଠ ଭାଗରେ ବିଭକ୍ତ କରାଯାଇଛି ସେଇ ଆଠ ଭାଗରୁ ପୁନଶ୍ଚ ବିଭାଗୀକରଣ କରାଯାଇଛି ଏକୋଇଶ ଭାଗ କିନ୍ତୁ ଆମେ ପ୍ରଥମେ ଏ ଆଠ ଭାଗକୁ ଗୋଟି ଗୋଟି କରି ଆଲୋଚନା କରିବା ପ୍ରଥମେ ପ୍ରକୃତି ଅନୁସାରେ ସମ୍ବଳ ତିନି ଭାଗରେ ବିଭକ୍ତ ଏକ ହେଉଛି ପ୍ରାକୃତିକ ସମ୍ବଳ ପ୍ରାକୃତିକ ସମ୍ବଳ ତୁମେ ଏବେ ଚିତ୍ରରେ ଉପଲବ୍ଧ ଗୋଟେ ଦେଖୁଛ ମୃତ୍ତିକା ବା ଭୂମି ଭୂମିର ଚିତ୍ର ଦେଖୁଛ ହଳ ହୋଇଛି ଜମି ଚାଷ ହୋଇଛି ଇଏ ହେଉଛି ପ୍ରକୃତି ଦତ୍ତ ଯାହା ପ୍ରକୃତିରେ ଥିବା ସମସ୍ତ ପଦାର୍ଥ ଯଥା ଭୂମି ତାପରେ ଆମେ ଦେଖିବା ଜଳ ଏବଂ ଅରଣ୍ୟ ଜୀବଜନ୍ତୁ ଏ ତିନିଟା କଥା ଏକାଥରେ ଦେଖାଇ ଦିଆଯାଇଛି ଅରଣ୍ୟ ଯାହା ମଣିଷ ସୃଷ୍ଟି କରେନି ବନ୍ୟପ୍ରାଣୀ ଯାହା ଆପେ ଆପେ ଆମ ପରିବେଶରେ ସୃଷ୍ଟି ହୋଇଛନ୍ତି ଜଳ ଯାହା ମଣିଷର ସୃଷ୍ଟି ନାହିଁ ଯାହା ପ୍ରକୃତି ଆମକୁ ମୁକ୍ତ ଭାବରେ ଦାନ କରିଛି ତାହା ହେଉଛି ପ୍ରାକୃତିକ ସମ୍ବଳ ଏଇ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରିକି ମଣିଷ ବିଭିନ୍ନ ପ୍ରକାର ସମ୍ବଳର ବିକାଶ କରିଛି ତେଣୁ ଏହା ପରବର୍ତ୍ତୀ ବିଭାଗ ହେଉଛି ସାଂସ୍କୃତିକ ସମ୍ବଳ ସାଂସ୍କୃତିକ ସମ୍ବଳ କ'ଣ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରକୃତି ପ୍ରାକୃତିକ ସମ୍ବଳକୁ ରୂପାନ୍ତରଣ କରିଛି ଯଥା ପ୍ରାକୃତିକ ସମ୍ବଳରେ ଆମ ପାଖରେ ଥିଲା ଭୂମି ଏ ଭୂମି ଉପରେ ଆମେ ନିଜ ଜ୍ଞାନକୌଶଳ ପ୍ରୟୋଗ କରି ଘର ତିଆରି କରିଛେ ସେଠି ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି କେବଳ ଶିକ୍ଷାନୁଷ୍ଠାନ କାହିଁକି ବିଭିନ୍ନ ବ୍ୟାଙ୍କ ବ୍ୟବସ୍ଥା ଅର୍ଥନୈତିକ ଅନୁଷ୍ଠାନ ରାଜନୈତିକ ଅନୁଷ୍ଠାନ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ଆମେ ତିଆରି କରିଛନ୍ତି ମଣିଷ ନିଜ ବୁଦ୍ଧି ଏବଂ କାରିଗରୀ କୌଶଳ ପ୍ରୟୋଗ କରିକି ବ୍ୟବହାର କରିଛି ଏହା ହେଉଛି ସାଂସ୍କୃତିକ ସମ୍ବଳ ୟା ପରେ ଆମେ ଦେଖିବା ମାନବ ସମ୍ବଳ ମାନବ ସମ୍ବଳରେ ମଣିଷ ଯାହାକୁ ମୁଁ ଆଗରୁ ଆଲୋଚନା ସମ୍ୟକ ଭାବରେ କରିଥିଲି ଯେ ମାନବ ସମ୍ବଳ ହେଉଛି ଏଭଳି ଏକ ସମ୍ବଳ ଯେଉଁଠି ମଣିଷ ସମ୍ବଳ ପାଖରେ ମଣିଷ ନ ରହିଲେ ୟା ପୂର୍ବରୁ ଆଉ ଟିକିଏ ନଜର ପକାଅ ଯେ ପ୍ରାକୃତିକ ସମ୍ବଳର ଅନ୍ୟ ଏକ ରୂପ ତୁମ ଚିତ୍ରରେ ଉପଲବ୍ଧ ହେଉଛି ସ୍କ୍ରିନ୍ରେ ତା ଡାକ୍ତରଖାନା ଏବଂ ଗମନାଗମନ ରାସ୍ତା ଯାହା ସାଂସ୍କୃତିକ ସମ୍ବଳର ଅନ୍ୟ ଏକ ଉଦାହରଣ ଯାହା ମଣିଷ ନିଜ ବୁଦ୍ଧି ବଳରେ ଆଗରୁ ରାସ୍ତାଘାଟ ନଥିଲା ଭୂମି ଥିଲା ଆଗରୁ ଡାକ୍ତରଖାନା ନଥିଲା ବଡ଼ ବଡ଼ ଏମ୍ସ ହସ୍ପିଟାଲ ଠାରୁ ଆରମ୍ଭ କରି ଛଅ ନମ୍ବର ହସ୍ପିଟାଲ କୋଭିଡ଼ ହସ୍ପିଟାଲ ଏଗୁଡ଼ିକ ନଥିଲା ସବୁ ମଣିଷ ନିଜ ବୁଦ୍ଧି ବଳରେ ଆବଶ୍ୟକତା ଯାହା ଅଛି ତାହା କରିଛି ଏଗୁଡ଼ିକ ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ ଏ ମାନବ ସମ୍ବଳ କଥା ଆଲୋଚନା କଲାବେଳେ ମଣିଷ ଯାହା କରିଛି ମଣିଷ ହିଁ ଏକ ସମ୍ବଳ ମଣିଷ କିଭଳି ସମ୍ବଳ ସିଏ ହେଉଛି ସମ୍ବଳର ସ୍ରଷ୍ଟା ଉପଭୋକ୍ତା ବଣ୍ଟନକର୍ତ୍ତା ଏବଂ କ୍ଷୟକର୍ତ୍ତା ସମ୍ବଳର ସୃଷ୍ଟି କରୁଛି ମଣିଷ ନୂଆ ପଥର ଅଛି ମାଟି ତଳେ ତାକୁ ସନ୍ଧାନ କରୁଛି ମଣିଷ ତାକୁ ଉତ୍ତୋଳନ କରୁଛି ମଣିଷ ତାକୁ ବ୍ଲାଷ୍ଟ ଫର୍ନେସରେ ପ୍ରକ୍ରିୟାକରଣ କରୁଛି ମଣିଷ ତେଣୁ ଇଏ ସ୍ରଷ୍ଟା ହେଉଛି ମଣିଷ ଦ୍ୱିତୀୟରେ ଉପଭୋକ୍ତା ମଣିଷ ତାକୁ ବ୍ୟବହାର କରୁଛି ଅର୍ଥାତ ମାଙ୍ଗାନିଜ୍ ହେଉ କିମ୍ବା କାଗଜ ହେଉ ସବାଇ ଘାସ ବାଉଁଶ ଅଛି ଜଙ୍ଗଲରେ ତାକୁ ଆଣି ପ୍ରକ୍ରିୟାକରଣ କରିକି ନିଜେ ବ୍ୟବହାର କରୁଛି ସେ ମଧ୍ୟ ଉପଭୋକ୍ତାର କାର୍ଯ୍ୟ ନିଭଉଛି ତୃତୀୟରେ ଆମ ଓଡ଼ିଶାରେ ଅନେକ ଲୁହାପଥର ମାଙ୍ଗାନିଜ୍ ଅଭ୍ର ବକ୍ସାଇଟ୍ ସାରା ଅନ୍ୟ ବିଦେଶକୁ ରପ୍ତାନୀ କରାଯାଉଛି ବିଦେଶକୁ ରପ୍ତାନୀ କରି ପ୍ରଚୁର ଆମେ ପାଉଛନ୍ତି ବୈଦେଶିକ ମୁଦ୍ରା ଏହା ଏକ ମୂଳ ଉତ୍ସ ଆୟର ମୂଳ ଉତ୍ସ ଓଡ଼ିଶା ସରକାରଙ୍କର ତେଣୁ ଏହାକୁ ବଣ୍ଟନ ମଧ୍ୟ କରୁଛି ନିଜେ ବ୍ୟବହାର କରି ବଳକା ଜିନିଷକୁ ବଣ୍ଟନ କରୁଛି ଶେଷରେ ମଣିଷ ମଧ୍ୟ ବେପରୁଆ ଭାବରେ ଦାୟିତ୍ୱହୀନ ଭାବରେ ସମ୍ବଳକୁ ବ୍ୟବହାର କରିବା ଦ୍ୱାରା ତାହା କ୍ଷୟ ହେଉଛି ଏହିଭଳି ଏ ଚାରିଟା କାମ ମଣିଷ କରୁଛି ତେଣୁ ମଣିଷ ମଧ୍ୟ ଏକ ସମ୍ବଳର ପଦବାଚ୍ୟ ତାକୁ ମାନବ ସମ୍ବଳ କୁହାଯାଇଛି ତାପରେ ଖ ଦେଖିବା ଉତ୍ପତ୍ତି ଅନୁସାରେ ଇଏ ଗଲା ପ୍ରକୃତି ଅନୁସାରେ ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍କରଣ କରାଯାଇଛି ଜୈବ ସମ୍ବଳ ଏବଂ ଅଜୈବ ସମ୍ବଳ ଜୈବ ସମ୍ବଳ କ'ଣ ଯାହାର ଜୀବନ ଅଛି ସମସ୍ତ ସଜୀବ ପ୍ରାଣୀ ଆଉ ଉଦ୍ଭିଦ ଯାହା ଜୈବ ମଣ୍ଡଳର ଅନ୍ତର୍ଭୁକ୍ତ ତମର ସ୍କ୍ରିନ୍ରେ ଉପଲବ୍ଧ ହେଉଛି ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ଦୁଇଟା ଯାକ ଏକା ସ୍କ୍ରିନ୍ରେ ଅଛି ଗୋଟାଏ ପଟେ ଅରଣ୍ୟ ବା ପ୍ରାକୃତିକ ପରିବେଶ ଅନ୍ୟପଟରେ ପ୍ରାଣୀ ଜଗତ ପ୍ରାଣୀ ଜଗତ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କୁ ତୁମେ ଦେଖିପାରୁଛ ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁ କୀଟ ପତଙ୍ଗ ପର୍ଯ୍ୟନ୍ତ ଅନେକ ପ୍ରାଣୀ ଅଛନ୍ତି ଯେଉଁମାନଙ୍କର ଜୀବନ ଅଛି ଅଣୁ ଜୀବ ପର୍ଯ୍ୟନ୍ତ ଏମାନେ ସମସ୍ତେ ହେଉଛନ୍ତି ଜୈବମଣ୍ଡଳର ଅଂଶବିଶେଷ ଏମାନେ ସମସ୍ତେ ଜୈବ ସମ୍ବଳ ଉତ୍ପତ୍ତି ଅନୁସାରେ ଦ୍ୱିତୀୟ ଭାଗଟି ହେଉଛି ଦ୍ୱିତୀୟ ଭାଗଟି ହେଉଛି ଅଜୈବ ସମ୍ବଳ ସମସ୍ତ ନିର୍ଜୀବସ୍ତୁ ଯଥା ଭୂମି ଶିଳା ମୃତ୍ତିକା ଖଣିଜ ପଦାର୍ଥ ଓ ଜଳ ଇତ୍ୟାଦି ଦେଖ ଏଠି ମୃତ୍ତିକାର ଚିତ୍ର କରାଯାଇଛି ଦିଆଯାଇଛି ତମ ଆଖି ଆଗରେ ଏବଂ ଖଣିଜ ପଦାର୍ଥ ଉତ୍ତୋଳନ ହେବାର ଚିତ୍ର ଏବଂ ତାକୁ ମାଲ ପରିବହନର ଚିତ୍ର ମଧ୍ୟ ଏଠି ଉପଲବ୍ଧ ହେଉଛି ତମେ ଦେଖିପାରୁଛ ତେଣୁ ଏହାକୁ ଇଏ ଉତ୍ପତ୍ତି ଅନୁସାରେ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆମେ ଅଜୈବ ସମ୍ବଳକୁ ସେ ଅଜୈବ ସମ୍ବଳ ଭୂମି ଏବଂ ଶିଳା ତୁମେ ଦେଖିଲ ତାପରେ ଆଉ ନେକ୍ସଟ ଯିବା ଗ ବ୍ୟବହାର ଓ ସୁଲଭତା ଅନୁସାରେ ଆମେ ଯେଉଁ ବ୍ୟବହାର କରୁଛନ୍ତି ବା ବ୍ୟବ ସୁଲଭତା ଅନୁସାରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ସମ୍ବଳକୁ ଅକ୍ଷୟ ବା ଅସରନ୍ତି ସମ୍ବଳ ଯେଉଁ ସମ୍ବଳକୁ ମନୁଷ୍ୟ ବାରମ୍ବାର ବ୍ୟବହାର କଲେ ମଧ୍ୟ ତାହା କ୍ଷୟ ହୁଏ ନାହିଁ ତାହା ଅବିରାମ ସମ୍ବଳ ବୋଲି ମଧ୍ୟ କୁହାଯାଏ ଯେତେ ମନୁଷ୍ୟ ତାକୁ ବ୍ୟବହାର କଲେ ଏଭଳି ଅନେକ ସମ୍ବଳ ଅଛି ଯାହା କ୍ଷୟ ହୁଏ ନାହିଁ ତାହା ଭରଣ ହୋଇଯାଏ ସେଗୁଡ଼ିକ କ'ଣ ନା ସୂର୍ଯ୍ୟାଲୋକ ସୌରଶକ୍ତି ପବନ ଶକ୍ତି ଜୁଆର ଶକ୍ତି ଏଗୁଡ଼ିକ ଯେତେ ବ୍ୟବହାର କଲେ ଜୀବଜନ୍ତୁ ମଧ୍ୟ ସେଥିରେ ଯାଉଛନ୍ତି ଏ ଅକ୍ଷୟ ସମ୍ବଳ ସିଏ ଆପେ ଆପେ ପୂର୍ଣ୍ଣ ହୋଇଯାଏ ତେଣୁ ତାହା ସବୁଠି ମଧ୍ୟ ଉପଲବ୍ଧ ଏଇ ଯେଉଁ ଅକ୍ଷୟ ବା ଅସରନ୍ତି ସମ୍ବଳ ତା'ପରେ ଦ୍ୱିତୀୟ ବିଭାଗଟା ହେଉଛି କ୍ଷୟଶୀଳ ସମ୍ବଳ ବା ସୀମିତ ସମ୍ବଳ ଆମେ ସୀମିତ ସମ୍ବଳ ବର୍ତ୍ତମାନ ଦେଖିବା ସୀମିତ ସମ୍ବଳ ଦେଖିଲା ବେଳେ ସୀମିତ ସମ୍ବଳ କ'ଣ ନା ସରନ୍ତି ବା କ୍ଷୟଶୀଳ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ যা নিশেষ হৈ যায় অৰ্থাৎ সৰি যায় যথা কৈলা পেট্ৰলিয়ম খনিজ পদাৰ্থ যেনিজ পদাৰ্থ অঁ পেট্ৰ'ল বৰ্তমান সাৰা বিশ্বৰ এক বৰ সমস্যা যোন গাড়ী মটৰ লোকসংখ্যা বঢ়িলা গাড়ী মটৰ বঢ়ি গ'ল তে তাৰ আৱশ্যকতা বঢ়িলা আৱশ্যকতা যিহেতু বঢ়িলা তাহ সীমিত সম্বল থৰে ব্যৱহাৰ কৰি দিলে তাহ পুনৰ ভৰণ হে নাই কেৱল পেট্ৰ'লিয়ম নুহে সবু খনিজ পদাৰ্থ তোম লুহা হ'ল কইলা হ'ল বকসাইড মাংগানিজ অভ্ৰ ইকু খনিজ পদাৰ্থ অঁ সবুগুড়িক থাকে ব্যৱহাৰ হলে তাৰ উপযোগিতা নষ্ট হৈ থাকে এব আ থৰ তাক ব্যৱহাৰ কৰিহব নাই গুড়িক হ'ব ক্ষয়শীল সম্বল তাৰপৰা ঘৰে আমি দেখা যে পৰিমাণ অনুসাৰে ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ପରିମାଣ ଅନୁସାରେ ସମ୍ବଳକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି ପ୍ରଥମଟା ହେଉଛି ଅପୂରଣୀୟ ସମ୍ବଳ ଦ୍ୱିତୀୟଟା ହେଉଛି ପୂରଣୀୟ ସମ୍ବଳ ଏ ଅପୂରଣୀୟ ସମ୍ବଳ କ'ଣ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ଯାହା ପୁନଃ ସୃଷ୍ଟି ହୋଇପାରେ ନାହିଁ ମଣିଷ ବ୍ୟବହାର କରିଦେଲେ ତାହା ସରିଯାଏ ନିଶେଷ ହୋଇଯାଏ ତାହା ଆଉ ସୃଷ୍ଟି ହୋଇପାରେ ନାହିଁ ସେଇଟା ହେଲା କ'ଣ ଯେତେକ ସବୁ ଖଣିଜ ପଦାର୍ଥ କୋଇଲା ତାକୁ ଆମେ ବ୍ଲାଷ୍ଟ ଫର୍ନିସରେ ବ୍ୟବହାର କରୁଛେ ଲୁହାକୁ ତରଳେଇବା ପାଇଁ କିମ୍ବା ବାଷ୍ପ ରେଳ ଇଞ୍ଜିନ୍ ଚାଲୁଛି ଆଜିକାଲି ତାକୁ ଆସ୍ତେ ଆସ୍ତେ ବାହାର କରିଦିଆଗଲାଣି ପରିବେଶ ପ୍ରଦୂଷଣ ହେଉଛି ବୋଲି କିନ୍ତୁ ଯେତେକ ଥର୍ମାଲ ପାୱାର ଷ୍ଟେସନ୍ ଚାଲୁଛି ସବୁ କୋଇଲାରେ ଚାଲୁଛି ଅନେକ କଳକାରଖାନା ଚାଲୁଛି ଶିଳ୍ପକାରଖାନା କୋଇଲାରେ ଚାଲୁଛି ଥରେ କୋଇଲା ବ୍ୟବହାର ହୋଇଗଲେ ଆଉ ତାକୁ ପୁନଃଭରଣ ହୋଇପାରେ ନାହିଁ ବା ତା ପୂରଣ ହୋଇପାରେ ନାହିଁ ପେଟ୍ରୋଲିୟମ ସେହିଭଳି ମାଙ୍ଗାନିଜ୍ ସେଇଭଳି ଏ ଯେତେକ ଖଣିଜ ପଦାର୍ଥ ଅଛି ତାକୁ ଥରେ ବ୍ୟବହାର କଲେ ତାହା ଆଉ ଦ୍ୱିତୀୟ ଥର ବ୍ୟବହାର ଉପଯୋଗୀ ହୁଏ ନାହିଁ ତାପରେ ଦ୍ୱିତୀୟ ଭାଗଟା ଦେଖିବା ଅବିରାମ ବା ପୂରଣୀୟ ସମ୍ବଳ ଯାହା ଯେତେ ବ୍ୟବହାର କଲେ ମନୁଷ୍ୟ ବାରମ୍ବାର ବ୍ୟବହାର ସତ୍ତ୍ୱେ ଯାହା ହ୍ରାସ ହୁଏ ନାହିଁ ଯଥା ଜୁଆର ଶକ୍ତି ଜୁଆର ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଆକର୍ଷଣ ବିକର୍ଷଣ ଫଳରେ ସଂଗଠିତ ହୁଏ ତେଣୁ ଚନ୍ଦ୍ର ସୂର୍ଯ୍ୟ ସର୍ବଦ ସର୍ବତ୍ର ଅଛନ୍ତି ତେଣୁ ଜୁଆର ଆଉ ଭଟ୍ଟା ହୁଏ ତାକୁ ତା ଦେହରୁ ଯେଉଁ ଶକ୍ତି ଆହରଣ କରାଯାଏ ତାହା ଅକ୍ଷୟ ସମ୍ବଳ ତାପରେ ଭୂତାପ ଶକ୍ତି ପୃଥିବୀ ପୃଷ୍ଠ ଯେଉଁ ତାପ ବିକିରଣ ହେଉଛି ତାହା ମଧ୍ୟ ଏକ ଅକ୍ଷୟ ଶକ୍ତିର ଉଦାହରଣ ଏବଂ ସୌରଶକ୍ତି ସୂର୍ଯ୍ୟ ଅନବରତ କିରଣ ଦେଇ ଚାଲିଛନ୍ତି ଆମେ କ୍ରାନ୍ତିମଣ୍ଡଳରେ ଅବସ୍ଥାନ କରୁଛନ୍ତି ଆଠ ମାସ କଣ୍ଟିନ୍ୟୁ ଖରା ଏଠି ବା ଗ୍ରୀଷ୍ମ ର ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେଉଛି ତେଣୁ ଏଠି ଯେଉଁ ଅନୁଭୂତ ହେଉଛି ସେଥିପାଇଁ ଏଗୁଡ଼ିକ ସବୁ ଅକ୍ଷ ବା ଅପରି ପରିମାଣ ଅନୁସାରେ ଅବିରାମ ବା ପୂରଣୀୟ ସମ୍ବଳ ଇଏ ଯେତେ ବ୍ୟବହାର କଲେ ମଧ୍ୟ ପୂରଣ ହୋଇଯାଉଛି ପିଲାମାନେ ଆମେ ସମ୍ବଳର ବିବାହିକରଣ କଥା ଆଲୋଚନା କରୁଛନ୍ତି ଉଁ ବା ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି ସମ୍ବଳ ଭରଣ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି ନବୀକରଣ ଯୋଗ୍ୟ ସମ୍ବଳ ଏକ ଦ୍ୱିତୀୟଟା ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ ନବୀକରଣ ଯୋଗ୍ୟ ସମ୍ବଳ ଅନୁ ଆମେ ଆଲୋଚନା କଲାବେଳେ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ଯେଉଁ ସମ୍ବଳ କ୍ଷୟ ହୁଏ ନାହିଁ ପୁନଃ ଭରଣ ହୋଇଯାଏ ଯଥା ଜଙ୍ଗଲଜାତ ପଦାର୍ଥ ଜଙ୍ଗଲଜାତ ପଦାର୍ଥ ସବାଇ ଘାସ ବା ନରମ କାଠ କିମ୍ବା ବିଭିନ୍ନ ଶାଳ ପିଆଶାଳ ଗଛ ସିଏ ଏବ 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 ଏବର୍ଷ କାଟିଦେଲେ ମଧ୍ୟ ପୁଣି ଗଛ ଉଠୁଛି ବାରମ୍ବାର ତାହା ହେଇଯାଉଛି ତେଣୁ ତାହା ନବୀକରଣ ଅଯୋଗ୍ୟ ସମ୍ବଳ କୃଷିଜାତ ପଦାର୍ଥ ଏ ବର୍ଷ ପରିବା ଅମଳ କରୁଛେ ଦେଖ ପିଲେ କୋବିର ଚିତ୍ର ଦିଆଯାଇଛି ଫସଲର ଚିତ୍ର ଦିଆଯାଇଛି କିନ୍ତୁ ଏ ବର୍ଷ ପରିବା ଅମଳ କରୁଛେ ପୁଣି ସେ ସରିଗଲା ତାକୁ ବ୍ୟବହାର କଲେ ପୁନଶ୍ଚ ଆଉଥରେ ଚାଷ ହେଉଛି ତେଣୁ ଏହା ନବୀକରଣ ଯୋଗ୍ୟ ସମ୍ବଳ ଜଳ ଜଳକୁ ଯେତେ ବ୍ୟବହାର କଲେ ମଧ୍ୟ ଜଳ ଯେଉଁ ସେଭେଣ୍ଟି ୱାନ୍ ପରସେଣ୍ଟ ସାରା ପୃଥିବୀରେ ଅଛି ଏକସ୍ତରୀ ଭାଗ ଜଳଭାଗ ସେ ଜଳଭାଗ କମୁନାହିଁ ସବୁବେଳେ ତାହା ସମାନ ଅଛି ଯେତେ ବ୍ୟବହାର କଲେ ମଧ୍ୟ ତାହାର ପରିମାଣ ସମାନ ବାୟୁ ବାୟୁ ଆମର ଚତୁଃପାର୍ଶ୍ଵରେ ଘେରି ରହିଛି ଏ ଯେଉଁ ବାୟୁମଣ୍ଡଳ ଯେତେ ମଣିଷ ତା ଦେହରୁ ଅକ୍ସିଜେନ୍ ନେଲେ ମଧ୍ୟ ସିଏ ପୁଣି ମାନେ ଏକ୍ସଚେଞ୍ଜ ହେଇକିରି ତା'ର ସମତା ରକ୍ଷା କରୁଛି ପରିବେଶ ସେଇଭଳି ଠିକ ରହିଛି ତେଣୁ ବାୟୁ ଇଏ ସବୁ ହେଉଛି ଭରଣ ଅନୁସାରେ ବା ନବୀକରଣ ଯୋଗ୍ୟ ସମ୍ବଳ ଇଏ ପୁଣି ଭରି ହୋଇଯାଏ ଥରେ ବ୍ୟବହାର ହୋଇସାରିଲେ ମଧ୍ୟ ତାହା ପୁଣି ପୁନଃ ଭରଣ ହୋଇଯାଏ ୟା ପରେ ଦେଖିବା ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ନବୀକରଣ ଅଯୋଗ୍ୟ ସମ୍ବଳ ଭିତରେ ନବୀକରଣ ଅଯୋଗ୍ୟ ସମ୍ବଳ ଭିତରେ ମନୁଷ୍ୟର ବ୍ୟବହାର ସତ୍ତ୍ୱେ ଯାହା କ୍ଷୟ ହୋଇଯାଏ ଓ ପୁନଃଭରଣ ହୋଇପାରେ ନାହିଁ ଯଥା ଲୁହାପଥର ଯେତକ ଆମେ ଏଇନା ଆଲୋଚନା କରୁଥିଲେ ଏହା ପୂର୍ବରୁ ଜଷ୍ଟ ଲୁହାପଥର ଆଇରନ୍ ଓର ଆମେ ଥରେ ଉତ୍ତୋଳନ କଲେ ମଣିଷ ତାକୁ ବୁଦ୍ଧି ବଳରେ ଉତ୍ତୋଳନ କଲା ଖଣିରୁ ଖଣିରୁ ଉତ୍ତୋଳନ କରିକିରି ବ୍ଲାଷ୍ଟ ଫର୍ନେସ୍ରେ ବ୍ୟବହାର କଲେ ଲୁହା ଚଦର ତିଆରି କଲେ ବିଭିନ୍ନ କୋଡ଼ି କୋଦାଳ ଯନ୍ତ୍ରପାତି ତିଆରି କଲେ ତାକୁ ବ୍ୟବହାର କରିଦେଲା ବ୍ୟବହାର କରିବା ପରେ ସିଏ ପୂର୍ବ ଅବସ୍ଥାକୁ ଆଉ ଆସିପାରିଲା ନାହିଁ କେବଳ ସେତିକି ନୁହେଁ

ଯେତକ ସବୁ ଖଣିଜ ପଦାର୍ଥ ଏଗୁଡ଼ିକ ବାରମ୍ବାର ବ୍ୟବହାର ପରେ ଆସ୍ତେ ଆସ୍ତେ ତାର ପୂର୍ବ ସ୍ଥିତିକୁ ଫେରିପାରୁନାହିଁ ତେଣୁ ଏଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ ବା ପୁନଃ ଭରଣ ହୋଇପାରୁନାହିଁ ତାପରେ ଚ ଦେଖିବା ଆମେ ଦେଖିବା ବଣ୍ଟନ ବା ବି ଓ ବିତରଣ ଅନୁସାରେ ସମ୍ବଳ ଦୁଇ ଭାଗରେ ବିହ ବଣ୍ଟନ ଅନୁସାରେ ସର୍ବତ୍ର ସୁଲଭ ସମ୍ବଳ ଏକ

ଜଳ ଯାହାର ଅନ୍ୟ ନାମ ହେଉଛି ଜୀବନ ତାକୁ ଆମେ ବ୍ୟବହାର କରୁଛନ୍ତି ଇଏ ସବୁ ଜାଗାରେ ଉପଲବ୍ଧ ଯେଉଁଠି ଯିବ ସୂର୍ଯ୍ୟ କିରଣ ମଧ୍ୟ ସେହିଭଳି ସାରା ବିଶ୍ୱର ଯେକୌଣସି କୋଣ ଅନୁକୋଣକୁ ଗଲେ ସବୁଠି ମୃତ୍ତିକା ଅଛି ଜଳ ଅଛି ଏବଂ ବାୟୁ ଅଛି ଇଏ ସର୍ବତ୍ର ସୁଲଭ ସମ୍ବଳ ଏବଂ ସ୍ଥାନୀୟ ସମ୍ବଳ ତା'ପରେ ଦେଖିବା ବଣ୍ଟନ ଓ ବିତରଣ ଅନୁସାରେ ଯେଉଁ ସ୍ଥାନୀୟ ସମ୍ବଳ ସ୍ଥାନୀୟ ସମ୍ବଳ ହେଉଛି ଯେଉଁ ସମ୍ବଳ କେତେକ ନିର୍ଦ୍ଧିଷ୍ଟ ସ୍ଥାନରେ ମିଳେ ଯଥା ଖଣିଜ ପଦାର୍ଥ ପେଟ୍ରୋଲିୟମ ଇତ୍ୟାଦି ଏଗୁଡ଼ିକ ସବୁ ଜାଗାରେ ଉପଲବ୍ଧ ନୁହେଁ ଆମ ଭାରତବର୍ଷ ପେଟ୍ରୋଲିୟମ ଉତ୍ପାଦନରେ ଏକ ନିଅଣ୍ଟିଆ ରାଷ୍ଟ୍ର ତମେ ଜାଣିଛ ଆମେ ବିଦେଶରୁ ଆମଦାନୀ କରୁଛେ ପେଟ୍ରୋଲିୟମ କାରଣ ଆମ ଦେଶରେ ସେତିକି ପରିମାଣର ପେଟ୍ରୋଲିୟମ ନାହିଁ ବା ତୈଳ ଖଣି ନାହିଁ ତେଣୁ ସବୁବେଳେ ଆମକୁ ନିର୍ଭର କରିବାକୁ ପଡ଼ୁଛି କୁଏତ ଉପରେ ବା ଇରାକ୍ ଇରାନ୍ ଉପରେ ଫିଲିପାଇନ୍ସ ଉପରେ ସେ ନିର୍ଭର କରୁଛି କେବଳ ଏକମାତ୍ର ତୈଳ ଖଣି ବମ୍ବା ହେଉରୁ ଯାହା ଉତ୍ପାଦନ ହେଉଛି ଆମ ଭାରତବର୍ଷର ଚାହିଦା ଯାହା ତାକୁ ପୂରଣ କରିପାରୁନାହିଁ ଆଉ ଗୋଟିଏ ଦେଖିଛି ଦେଖୁଛ ତୁମ ସବୁଠୁ ମୂଲ୍ୟବାନ ଧାତୁ ସୁନା ଖଣି ଯେଉଁଟା ଭାରତବର୍ଷରେ କେବଳ କୋଲାର ମଇସୁରର କୋଲାର ନିକଟରେ ଗୋଟିଏ ଅଛି ଯାହା ଅଳ୍ପ ଉପଲବ୍ଧ ହେଉଛି କିନ୍ତୁ ଅନ୍ୟ ଦେଶରେ ଏ ଆମେ ସବୁବେଳେ ସୁନାର ଚାହିଦା ପାଇଁ ବିଦେଶ ଉପରେ ନିର୍ଭର କରୁଛନ୍ତି କାରଣ ଏହା ସ୍ଥାନୀୟ ସମ୍ବଳ ଆମ ଏଠି ଏହା ଉପଲବ୍ଧ ନାହିଁ ସବୁ ଜାଗାରେ ଏହା ମିଳେ ନାହିଁ ତେଣୁ ଇଏ ଯେଉଁ ଜାଗାରେ ମିଳେ ତାହା ଅନ୍ୟ ଦେଶରୁ ଆମଦାନୀ କରାଯାଏ ସେଥିପାଇଁ ପ୍ରଚୁର ବୈଦେଶିକ ମୁଦ୍ରା ଆମକୁ ବିନିଯୋଗ କରିବାକୁ ପଡ଼ୁଛି ବିଦେଶରୁ ଆମଦାନୀ ଆମେ କରୁଛନ୍ତି ତେଣୁ ଏ ସ୍ଥାନୀୟ ସମ୍ବଳ ଯେଉଁ ସୁନା ବା ହୀରା ବା ଲୀଳା ଯେଉଁ ମୁକ୍ତା ଯାହା ବିଦେଶରୁ ଆମଦାନୀ କରାଯାଉଛି ତାହା ନିର୍ଦ୍ଧିଷ୍ଟ ଏକ ସ୍ଥାନରେ ମିଳୁଛି ତେଣୁ ଏ ବଣ୍ଟନ ଅନୁସାରେ ଦୁଇ ଭାଗରେ ବିଭକ୍ତ ଯେଉଁ ସ୍ଥାନୀୟ ସମ୍ବଳ ଏବଂ ସର୍ବତ୍ର ସୁଲଭ ସମ୍ବଳ ତାପରେ ଆମେ ଦେଖିବା ବିକାଶର ସ୍ତର ଅନୁସାରେ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ ବିକାଶର ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି ତାହା ଗଛିତ ସମ୍ବଳ ଗଛିତ ସମ୍ବଳ କ'ଣ ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଗଛିତ ଅଛି ତାକୁ ବ୍ୟବହାର କରାଯାଏ ନାହିଁ କେବଳ ପ୍ରକୃତିର ଗନ୍ତା ଘରେ ଅଛି ତମେ ଦେଖୁଛ ଭାରତ ମହାସାଗର ତଳେ ଅନୁସନ୍ଧାନ କରାଯାଇଛି ଯେ ଯଥେଷ୍ଟ ପରିମାଣର ମୂଲ୍ୟବାନ ଧାତୁ ରହିଛି କିନ୍ତୁ ଆମ ଟେକ୍ନୋଲୋଜି ବା ଆମ ପ୍ରଯୁକ୍ତି ବିଦ୍ୟା ଏତେ ଡେଭଲପ୍ କରିପାରିନାହିଁ ଯେଉଁଠୁ ଆମେ ଉତ୍ତୋଳନ କରି ବ୍ୟବହାର ଉପଯୋଗୀ କରିବା ସେତିକି ନୁହେଁ ତମର ହିମାଳୟର ପାଦ ଦେଶରେ ଯେଉଁ ତରାଇ ଅଞ୍ଚଳ ଅଛି ଘଞ୍ଚ ଜଙ୍ଗଲ ଯେଉଁଠି ସରିସୃପ ବନ୍ୟଜନ୍ତୁମାନଙ୍କର ବାସସ୍ଥାନ সে জাগারে প্রচুর পরিমাণর লুহা পথর এবং বক্সাইটি গচ্ছিত পর্যন্ত আমা টেকনোলজি টেকনোলোজিটি রাস্তা করি পারি নাই। কম্যুনিকেসন র সুবিধা না এবং সেটা উত্তোলন করা যে টেকনোলজি বা বৈষয়িক জ্ঞান দরকার আম পাখে উপলব্ধ নুহে তেমু আমি তাকু তাবহার উপযোগী করে পারি নাও সমুদ্র তলে নু বিভিন্ন জায়গায় খনিজ পদার্থ অময় পর্ত শ্রেণী ହିମାଳୟ ପର୍ବତ ଶ୍ରେଣୀର ତଳେ ପ୍ରଚୁର ପରିମାଣର ଗଛିତ ଅଛି ବିଭିନ୍ନ ମୂଲ୍ୟବାନ ଖଣିଜ ସମ୍ବଳ କିନ୍ତୁ ସେ ଖଣିଜ ସମ୍ବଳକୁ ଆମେ ବ୍ୟବହାର କରିପାରିନାହୁଁ କାହିଁକି ନା ତାହା ଆମେ ବ୍ୟବହାର କଲେ ଆର୍ଥିକ ଦୃଷ୍ଟିକୋଣରୁ ତାହା ଆମ ପାଇଁ ଉପଯୋଗୀ ହେବ ନାହିଁ ତେଣୁ ସେଇଥିପାଇଁ ଟେକ୍ନୋଲୋଜି ଏତେ ଡେଭଲପ୍ କରିପାରିନାହିଁ ରାସ୍ତାଘାଟ ସେଠିକି ନାହିଁ ଟେକ୍ନୋଲୋଜି ତା ପାଖରେ ପହଞ୍ଚି ପାରୁନାହିଁ ସେଥିପାଇଁ ସେଗୁଡ଼ିକୁ ଗଛିତ ସମ୍ବଳର ଆଖ୍ୟା ଦିଆଯାଇଛି ପ୍ରାକୃ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଅଛି ସେସବୁ ଗଛିତ ସମ୍ବଳର ଅନ୍ତର୍ଭୁକ୍ତ ତାପରେ ଆମେ ଦ୍ୱିତୀୟଟି ଦେଖିବା ସମ୍ବଳ ଭଣ୍ଡାର ସମ୍ବଳ ଭଣ୍ଡାର ହେଉଛି ପରିବେଶରେ ଥିବା ପଦାର୍ଥ ଯାହା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ ମାତ୍ର ଆଜିର ଜ୍ଞାନକୌଶଳ ଦ୍ୱାରା ସେଗୁଡ଼ିକ ବ୍ୟବହୃତ ହୋଇପାରୁନାହିଁ ଆମର ଯେଉଁ ଟେକ୍ନୋଲୋଜି ଆମ ପାଖେ ଉପଲବ୍ଧ ଭାରତ ସରକାରଙ୍କ ପାଖେ ଅଛି କିମ୍ବା ସାରା ବିଶ୍ୱ ଦରବାରରେ ଯେଉଁ ଟେକ୍ନୋଲୋଜି ଅଛି ଅନେକ ସମ୍ବଳ ଅଛି ଯେଉଁ ସମ୍ବଳକୁ ଏ ଟେକ୍ନୋଲୋଜି ଦ୍ଵାରା ବ୍ୟବହାର କଲେ କୌଣସି ଆର୍ଥିକ ଦୃଷ୍ଟିକୋଣରୁ ଲାଭଜନକ ହେବ ନାହିଁ କାରଣ ଆମେ ପ୍ରଥମରୁ ସମ୍ବଳର ସଂଜ୍ଞା ପଢ଼ିଲା ବେଳେ ଆଲୋଚନା କରିଛେ ସମ୍ବଳ ଏ ତିନୋଟି ଜିନିଷ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ତଥା ଆର୍ଥିକ ଦୃଷ୍ଟିକୋଣରୁ ଏହା ଆମ ପାଇଁ ଉପଯୋଗୀ ହେଉଥିବ ତାହେଲେ ତାହା ସମ୍ବଳର ଭଣ୍ଡାରର ମଧ୍ୟବର୍ତ୍ତୀ ଅଞ୍ଚଳ ସମ୍ବଳ ଭଣ୍ଡାର ଯେଉଁ ଜିନିଷ ବ୍ୟବହାର ଉପଯୋଗୀ ହୋଇପାରିନାହିଁ ତାହା ସମ୍ବଳ ଭଣ୍ଡାର ରୂପେ ଆମେ ଗ୍ରହଣ କରିଛେ ପିଲାମାନେ ଆମେ ବିକାଶର ସ୍ତର ଅନୁସାରେ ସମ୍ବଳ ଚାରି ଭାଗରେ ବିଭକ୍ତ ଏହାକୁ ଆଲୋଚନା କରୁଥିଲେ ସମ୍ବଳ ଭଣ୍ଡାର କଥା ଏବେ କହୁଥିଲେ ପରିବେଶରେ ଥିବା ପଦାର୍ଥ ଯାହା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ ମାତ୍ର ଆଜିର ଜ୍ଞାନକୌଶଳ ଦ୍ୱାରା ସେଗୁଡ଼ିକ ବ୍ୟବହୃତ ହୋଇପାରୁନାହିଁ ଏହାର ଉଦାହରଣ ଜଷ୍ଟ ଆମେ ଦେଉଥିଲେ ଯେ ସମୁଦ୍ର ତଳେ ଅନେକ ମୂଲ୍ୟବାନ ପଦାର୍ଥ ବା ଖଣିଜ ସମ୍ବଳ ଅଛି ଯାହାକୁ ଆମେ ବ୍ୟବହାର କରିବା ପାଇଁ ଇଚ୍ଛା ସନ୍ଧାନ କରିଛେ କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ତାକୁ ସନ୍ଧାନ କରିଛି ତାକୁ ବ୍ୟବହାର କରିବା ପାଇଁ ଯେଉଁ ଟେକ୍ନୋଲୋଜି ବା ଜ୍ଞାନକୌଶଳ ଦରକାର ତାହା ଆମ ପାଖରେ ନାହିଁ ତେଣୁ ଏଇଭଳି ଯେତେ ଅଛି ସାରା ବିଶ୍ୱରେ ସପୋଜ ଆଣ୍ଟାର୍କଟିକ ମହାସମୁଦ୍ର ଏବଂ ଆଣ୍ଟଲାର୍କଟିକ୍ ଦେଶ ତା ତଳେ ଅନେକ ମୂଲ୍ୟବାନ ପଦାର୍ଥ ଅଛି ଯାହାକୁ ବ୍ୟବହାର କରିବା ପାଇଁ ଆମେ ଟେକ୍ନୋଲୋଜି ଆଜି ପର୍ଯ୍ୟନ୍ତ ବାହାର କରିପାରିନାହୁଁ ଫଳରେ ତାକୁ ବ୍ୟବହାର କରିପାରିନାହୁଁ ଏ ଆଲପସ୍ ପର୍ବତମାଳା ହିମାଳୟ ପର୍ବତମାଳା ଅଣ୍ଡିଜ୍ ପର୍ବତମାଳା ଆରାବଳି ପର୍ବତମାଳା ସେ ଉ ଉୁଙ୍ଗ ପର୍ବତମାଳାର ତଳେ ଭୂ ଆଭ୍ୟନ୍ତରୀରେ ଅନେକ ମୂଲ୍ୟବାନ ପଦାର୍ଥ ଅଛି ଯାହା ମଣିଷର ବ୍ୟବହାର ଉପଯୋଗୀ ହୋଇପାରନ୍ତା କିନ୍ତୁ ଟେକ୍ନୋଲୋଜି ଏତେ ଡେଭଲପ୍ କରିନାହିଁ ପ୍ରଯୁକ୍ତି ବିଦ୍ୟା ଏତେ ଡେଭଲପ୍ କରିନାହିଁ କିମ୍ବା ଆମ ପାଖରେ ଏତେ ଜ୍ଞାନକୌଶଳ ନାହିଁ ତା ଦେହରୁ ପାହାଡ଼ ତଳୁ ବା ପର୍ବତ ଶ୍ରେଣୀର ଆଭ୍ୟନ୍ତରରୁ ଏବଂ ମହାସମୁଦ୍ରର ଗଭୀର ଖାତ ମଧ୍ୟରୁ ଆମେ ଜିନିଷକୁ ଉତ୍ତୋଳନ କରି ବ୍ୟବହାର ଉପଯୋଗୀ କରିବୁ ଏଗୁଡ଼ିକ ସବୁ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ ତାପରେ ଆମେ ଦେଖିବା ତୃତୀୟଟା ବିଶ ବିକଶିତ ସମ୍ବଳ ଯାହା ବିକଶିତ ହୋଇପାରିଛି ଯଥା ଜଳବିଦ୍ୟୁତ୍ ଶକ୍ତି ସୌରଶକ୍ତି ଜୁଆର ଶକ୍ତି ଇତ୍ୟାଦି ଆମେ ଜାଣିଛେ ଅବିରାମ ସମ୍ବଳ ହେଉଛି ଜଳ ତାହା ଜଳଚକ୍ର ମାଧ୍ୟମରେ ପ୍ରତିବର୍ଷ ଆମେ ଯେହେତୁ କ୍ରାନ୍ତିମଣ୍ଡଳରେ ଅବସ୍ଥାନ କରୁଛେ ମୌସୁମୀ ପ୍ରବାହରେ ବୃଷ୍ଟିପାତ ହେଉଛି ଏବଂ ପ୍ରତିବର୍ଷ ସୂର୍ଯ୍ୟ ରଶ୍ମିରେ ତାହା ଜଳୀୟ ବାଷ୍ପରେ ପରିଣତ ହେଉଛି ଏବଂ ଜଳୀୟ ବାଷ୍ପ ପୁନଶ୍ଚ ଜଳଚକ୍ର ନିୟମ ଅନୁସାରେ ଜଳରେ ହୋଇ ନଦୀ ପୁଷ୍କରିଣୀ ଦେଇ ସମୁଦ୍ରକୁ ଯାଉଛି ଏବଂ ସମୁଦ୍ରରୁ ପୁନଶ୍ଚ ତାହା ଜଳୀୟ ବାଷ୍ପ ହୋଇକି ଯାଉଛି ଜଳଚକ୍ର ଅବ୍ୟାହତ ରହିଛି ତେଣୁ ଏହା ଏକ ଅବିରାମ ସମ୍ବଳ ଏବଂ ତାକୁ ବିକଶିତ କରିକିରି ଜଳର ପ୍ରବାହମାନ ଗତିକୁ ଅଟକାଇ ଟର୍ବାଇନ୍ ଘୁରେଇ ତା ଦେହରୁ ଜଳ ବିଦ୍ୟୁତ୍ ଶକ୍ତି ଆମେ ଉତ୍ପାଦନ କରୁଛେ ଏଗୁଡ଼ାକ ହେଉଛି ବିକଶିତ ସମ୍ବଳ ଯାହା ଆଗରୁ ନଥିଲା ମଣିଷ ନିଜ କାରିଗରୀ କୌଶଳ ବଳରେ ନିଜ ବୁଦ୍ଧି ବଳରେ ଟର୍ବାଇନରେ ଘୁରେଇକି ଉତ୍ପାଦନ କରୁଛି ଦ୍ୱିତୀୟଟା ହେଉଛି ସୌରଶକ୍ତି ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଯାହା ସର୍ବଦା ଉପଲବ୍ଧ ଭାରତବର୍ଷରେ ଆଠ ମାସେ ପ୍ରଚୁର ପରିମାଣର ସୂର୍ଯ୍ୟ ରଶ୍ମି ଉପଲବ୍ଧ ତେଣୁ ଏଇ ସୂର୍ଯ୍ୟ ରଶ୍ମିକୁ କାମରେ ଲଗାଇବା ପାଇଁ ଫଲ୍ଟୋ ଫଟୋ ଭୋଲ୍ଟାଇଜ୍ ଟେକ୍ନୋଲୋଜିକୁ ବ୍ୟବହାର କରି ଆମେ ସୋଲାର ପ୍ଲେଟ୍ ମାଧ୍ୟମରେ ତା ଦେହରୁ ଉତ୍ପାଦନ କରୁଛେ ବିଦ୍ୟୁତ୍ ଶକ୍ତି ତାକୁ ଗଛିତ ରଖି ତାକୁ ବିଭିନ୍ନ କାର୍ଯ୍ୟରେ ରୋଷେଇ କାମରେ କିମ୍ବା ଶୀତଳୀକରଣ ଯନ୍ତ୍ରକୁ ବ୍ୟବହାର କରିବା ଆଲୁଅ ଜଳେଇବା ବିଭିନ୍ନ କାମରେ ଆମେ ଲଗାଇ ପାରୁଛେ ତୃତୀୟଟା ହେଉଛି ଜୁଆର ଶକ୍ତି ଯାହା ଏକ ଅବିରାମ ଶକ୍ତି ସୂର୍ଯ୍ୟ ଚନ୍ଦ୍ରଙ୍କର ଆକର୍ଷଣ ବିକର୍ଷଣ ଫଳରେ ଜୁଆର ଏବଂ ଭଟ୍ଟା ହୁଏ ଜୁଆରରେ ସମୁଦ୍ରର ଜଳ ଜଳରାଶି ଫୁଲି ଉଠେ ଏବଂ ଭଟ୍ଟା ବେଳେ ତାହା ପୁଣି ପତନ ହୁଏ ସେହି ଜୁଆର ଶକ୍ତିକୁ ବ୍ୟବହାର କରି ତା ଦ୍ୱାରା ଟର୍ବାଇନ୍ ଘରେ ଅନେକ ଶକ୍ତି ଉତ୍ପାଦନ କରାଯାଉଛି ବିଭିନ୍ନ ଅଞ୍ଚଳରେ ଆମ ଦେଶରେ ମଧ୍ୟ ସାରା ବିଶ୍ୱରେ ବିଭିନ୍ନ ଜାଗାରେ ମଣିଷ ନିଜ ବୁଦ୍ଧି ବଳରେ ସେ ଜୁଆର ଆସିବା ବେଳେ ସେଇ ଜଳକୁ ଅଟକେଇ ଭଟାବେଳେ ତାକୁ ଟର୍ବାଇନ୍ ଘୁରେଇ ତା ଦେହରୁ ଉତ୍ପାଦନ ହେଉଛି ଜଳ ବିଦ୍ୟୁତ୍ ଶକ୍ତି ଅର୍ଥାତ ଏଗୁଡ଼ିକ ସବୁ ବିକଶିତ ସମ୍ବଳର ଅନ୍ତର୍ଭୁକ୍ତ ତାପରେ ଆମେ ଦେଖିବା ବିକାଶ ବିକାଶର ସ୍ତର ଅନୁସାରେ ଯେଉଁ ଚାରି ଭାଗରେ ବିଭକ୍ତ କରିଛେ ଚତୁର୍ଥ ଭାଗ ସଂରକ୍ଷିତ ସମ୍ବଳ ସଂରକ୍ଷିତ ସମ୍ବଳ କ'ଣ ଯେଉଁ ସମ୍ବଳର ସନ୍ଧାନ ମିଳିଛି কিন্তু ব্যবহার উপযোগী হয়ে পারি না ভবিষ্যতের ব্যবহার হয়ে তাহা সংরক্ষণ হয়েক সন্ধান মিছি আমি প্রত্নতত্ত্ব বিভাগ তাকে সন্ধান করেছি এই জায়গায় অছি সম্বল কিন্তু তাকে ব্যবহার উপযোগী আমি করে পারি নাও ভবিষ্যতের টেকনোলোজি বাহার কিংবা আমার আবশ্যকতা হয়ে তা ব্যবহার করি নু প্রচুর পরিমাণে খনিজ পদার্থ কইলা অশেষে অল্প কিছু পরিমাণের ব্যবহার হয়েছি କିନ୍ତୁ ଆଗକୁ ଆହୁରି ବ୍ୟବହାର ହେବ ସେଗୁଡ଼ିକ ସବୁ ସଂରକ୍ଷିତ ହୋଇକରି ଅଛି ସେଗୁଡ଼ିକ ହେଉଛି ସଂରକ୍ଷିତ ସମ୍ବଳ ତାପରେ ମାଲିକାନା ଅନୁସାରେ ଯ ଦେଖିବା ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି ଏକ ହେଲା ବ୍ୟକ୍ତିଗତ ସମ୍ବଳ ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ଅଛି ଯଥା ଚାଷ ଜମି ଗୃହ କୂପ ପୁଷ୍କରିଣୀ ତୁମେ ଜାଣିଥିବ ପିଲେ ତୁମର ନିଜର ଘର ଅଛି ତମର ଚାଷ ଜମି ମଧ୍ୟ ଥିବ କିମ୍ବା କାହାର କ'ଣ ନିଜସ୍ୱ ଯାନବାହାନ ମଧ୍ୟ ଥିବ ଏଗୁଡ଼ିକ ସବୁ ନିଜର ତୁମର ବ୍ୟକ୍ତିଗତ ଅଧିକାରରେ ଅଛି ଘରେ କୂଅ ଥିବ କିମ୍ବା ବୋରିଂ ପଏଣ୍ଟ ଥିବ ଏଗୁଡ଼ିକ ସବୁ ନିଜସ୍ୱ ଅଧିକାରର ଦ୍ରବ୍ୟ କିମ୍ବା କେହି କେହି ବ୍ୟକ୍ତିବିଶେଷ ମଧ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ପୁଷ୍କରିଣୀ ଖନନ କରିଛନ୍ତି ନିଜ ଜମିରେ ଏଗୁଡ଼ିକ ସବୁ ନିଜର ଅର୍ଥାତ ଏଗୁଡ଼ାକ ମାଲିକା ନାଁ ଅନୁସାରେ ବ୍ୟକ୍ତିଗତ ସମ୍ବଳ ବ୍ୟକ୍ତି ବିଶେଷର ସତ୍ଵାଧିକାରର କଥା ତାପରେ ଆମେ ଦେଖିବା ଦ୍ୱିତୀୟ ଭାଗ ମାଲିକା ନାଁ ଅନୁସାରେ ଗୋଷ୍ଠୀଗତ ସମ୍ବଳ ଗୋଷ୍ଠୀ କ'ଣ ଗୋଷ୍ଠୀ କହିଲେ ଦଳ କେତେକ ଦଳ ବା କୋଅପରେଟିଭ୍ ସୋସାଇଟି ହେଉ କିମ୍ବା କୌଣସି କ୍ଲବ୍ ହେଉ କୌଣସି ଅନୁଷ୍ଠାନ ହେଉ ଗୋଟିଏ କୌଣସି ଗୋଷ୍ଠୀର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଆସ୍ତାବର ଅସ୍ତାବର ସମ୍ପତ୍ତି ଯଥା ସଂସାନ କ୍ଲବ ଘର ପାର୍କ ଓ ଗାଁ ପୁଷ୍କରିଣୀ ସଂସାନ ଯେଉଁଟା ଗାଁରେ ଅଛି କିମ୍ବା ସହରରେ ଅଛି ଯେଉଁଠି ସମସ୍ତଙ୍କ ପାଇଁ ସେଇଟା ମୁକ୍ତ ସ୍ଥାନ ସେ ଗୋଷ୍ଠୀର ବ୍ୟବହାର ଉପଯୋଗୀ ତେଣୁ ସମସ୍ତେ ତାକୁ ବ୍ୟବହାର କରିପାରିବେ ଗୋଟିଏ ନିର୍ଦ୍ଧିଷ୍ଟ ଗାଁର ଯେଉଁ ସଂସ୍ଥାନ ଅଛି କିମ୍ବା ନିର୍ଦ୍ଦିଷ୍ଟ ପଞ୍ଚାୟତର ଯେଉଁ ସଂସ୍ଥାନ ଅଛି ତାକୁ ସେଇ ପଞ୍ଚାୟତର ଲୋକ ବ୍ୟବହାର କରୁଛନ୍ତି ସେ ସେହି ଗୋଷ୍ଠୀର ଅଧିକାରରେ ଅଛି କିମ୍ବା କ୍ଲବ ଘର ଯେଉଁଠି ଯୁବକ ସଂଘ ଗଠନ ହୋଇଛି ତା ଅଧୀନରେ ଘର ହେଇଛି କିମ୍ବା ଅନ୍ୟାନ୍ୟ ଉପକରଣ ହେଇଛି ଯାହା ସେହି କ୍ଲବର ମେମ୍ବରମାନେ ବ୍ୟବହାର କରୁଛନ୍ତି ଲାଇବ୍ରେରୀ ସେଇଭଳି ଅଛି କିମ୍ବା ପାର୍କ ଯାହା ସେହି ଅଞ୍ଚଳର ଲୋକମାନେ ବ୍ୟବହାର କରୁଛନ୍ତି ଚିତ୍ତ ବିନୋଦନ କରିବା ପାଇଁ କରୁଛନ୍ତି ଏବଂ ପୁଷ୍କରିଣୀ ଯାହା ସେହି ଗୋଷ୍ଠୀର ବା ସେଇ ଗାଁର କିମ୍ବା ସେଇ ପଞ୍ଚାୟତର ଲୋକମାନେ ବ୍ୟବହାର କରୁଛନ୍ତି ଏଗୁଡ଼ିକ ହେଉଛି ସବୁ ଗୋଷ୍ଠୀଗତ ସମ୍ବଳ ତାପରେ ଆମେ ଦେଖିବା ଯେ ଜାତୀୟ ସମ୍ବଳ ଜାତୀୟ ସମ୍ବଳ କ'ଣ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ସାଂସ୍କୃତିକ ମାନବ ଏବଂ ପ୍ରାକୃତିକ ସମ୍ବଳ ଏଗୁଡ଼ିକ ହେଉଛି ଜାତୀୟ ସମ୍ବଳ ଆମ ଭାରତବର୍ଷ ମାତୃଭୂମି ଭାରତବର୍ଷ ଗୋଟିଏ ବିରାଟ ଦେଶ ଯାହା ଆକୁମାରି ହିମାଳୟ ପର୍ଯ୍ୟନ୍ତ ବିସ୍ତୃତ ଲଞ୍ଜୁଠାରୁ କଚ୍ଛ ପର୍ଯ୍ୟନ୍ତ ବିସ୍ତୃତ ପୂର୍ବ ପଶ୍ଚିମରେ ଏବଂ କୁମାରିକା ଠାରୁ କାଶ୍ମୀର ପର୍ଯ୍ୟନ୍ତ ବିସ୍ତୃତ ତାର ଯେଉଁ ବିଶାଳ ଭୂଖଣ୍ଡ ଭିତରେ ଯେତେକ ସମ୍ବଳ ଅଛି ମଣି ମାନବ ସମ୍ବଳ ହେଉ ବା ସାଂସ୍କୃତିକ ସମ୍ବଳ ହେଉ କିମ୍ବା ଖଣିଜ ସମ୍ବ ପଦାର୍ଥ ହେଉ ସେ ସବୁ ସବୁଗୁଡ଼ିକ ହେଉଛି ଦେଶର ସମ୍ବଳ ତାକୁ ଜାତୀୟ ସମ୍ବଳ କୁହାଯାଏ କେବଳ ସେତିକି ନୁହେଁ ଆଉ ଗୋଟିଏ ଟେକ୍ନିକାଲ ଜିନିଷ ଏଠି ଅଛି ଯେ ସମ୍ବଳ ଆମ ଚତୁଃପାର୍ଶ୍ୱରେ ତିନି ଦିଗରେ ସମୁଦ୍ର ଭିଡ଼ିକି ରହିଛି ଭାରତବର୍ଷକୁ ଏ ଯେଉଁ ତିନି ଦିଗରେ ସମୁଦ୍ର ଭିଡ଼ିକି ରହିଛି ସେଠାରୁ ବାର ନଟିକାଲ ମାଇଲ ଅର୍ଥାତ ବାଇଶ ଦଶମିକ ପାଞ୍ଚ କିଲୋମିଟର ଯାଏ ସମୁଦ୍ର ଉପକୂଳରୁ দেশর মালিকানারে সমুদ্র থা বাইশ মাইল পর্যন্ত বাইশ দশমিক অধে পর্যন্ত সমুদ্রটা দেশর মালিকানার থাকে এবং ইয়ে সবুক হচ্ছে আম জাতীয় সম্বল ভারতর পার্লামেন্ট কুহ ভারতর সুপ্রিম কোর্ট কুহ কি ওশার হাইকোর্ট কুহ যে রাস্তাঘাট অতক শিক্ষানুষ্ঠান অতক ইউনিভার্সিটি অ ଯେତକ ପ୍ରଯୁକ୍ତି ବିଦ୍ୟାକେନ୍ଦ୍ର ଅଛି ଇଏ ଭୌଗୋଳିକ ପରି ଭୂଖଣ୍ଡ ଭିତରେ ଯାହା ଅଛି ତାହା ସାରା ଦେଶର ସମ୍ପତ୍ତି ବା ତାହା ଜାତୀୟ ସମ୍ବଳ ତାପରେ ଆମେ ଦେଖିବା ଆନ୍ତର୍ଜାତୀୟ ସମ୍ବଳ ଆନ୍ତର୍ଜାତୀୟ ସମ୍ବଳ କ'ଣ ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ଜାତିସଂଘ ଯାହାକୁ ପରିଚାଳନା କରୁଛି ସେଗୁଡ଼ିକ କ'ଣ ନା ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ই ইজেড বা এক্সক্লুসিভ ইকোনোমিক জোন্ অর্থাৎ কূল ঠার দুইশ নটিকাল মাইল পরবর্তী অঞ্চল দুইশ নটিকাল মাইল পর্যন্ত দেশর অধিকার ভিতরে রাউছি ই ই জেড ভিতরে রাছি বার নটিকা মাইল পর্যন্ত নিজস্ব অধিকার এবং তাপরে দুইশ নটিকাল মাইল পর্যন্ত তাহা নিজস্ব অধিকার পরে তাহা আন্তর্জাতীয় সম্বল ভাবগণিত হাউি এই যে আন্তর্জাতীয় সম্বল তা উপরে জাতিসংঘর পূর্ণ অধিকার আমি বর্তমান একইশ যে আঠটি বিভাগীকরণ করা যাইছি সম্বলর তা উপরে আলোচনা কলে আলোচনা কলে তার একইশ উপবিভাগ সম্বলর ଯେଉଁ ବିଭିନ୍ନ ପ୍ରକାର ବିବାହିକରଣ ଏକୋଇଶଟି ଅଛି ତା ଉପରେ ଗୋଟିଏ ପୂର୍ଣ୍ଣ ଆଲୋଚନା କଲେ ଏବେ ଆମେ ଦେଖିବା ଆମେ କ'ଣ କରିଛନ୍ତି ଅଛି ପିଲାମାନେ ତମେ ଦେଖୁଥିବ ଏ କାର୍ଯ୍ୟକ୍ରମକୁ ଏ କାର୍ଯ୍ୟକ୍ରମରେ ଆମେ ପ୍ରଥମ ଆସିଥିଲେ କେଉଁଠୁ ନା ସମ୍ବଳ ପ୍ରାକୃତିକ ପରିବେଶ ପ୍ରାକୃତିକ ପରିବେଶ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଦ୍ରବ୍ୟ ଅରଣ୍ୟ ସମୁଦ୍ର ଏବଂ ବାୟୁମଣ୍ଡଳ ୟାକୁ ସବୁ ଦେଖିଥିଲେ ତାପରେ ଆମେ ଆରମ୍ଭ କଲେ ଯେ ସମ୍ବଳର ସଂଜ୍ଞା କ'ଣ ସମ୍ବଳ କାହାକୁ କୁହନ୍ତି ଅତି ସଂକ୍ଷେପରେ କହିଲେ ପ୍ରାକୃତିକ ପରିବେଶରେ ଉପଲବ୍ଧ ଯେକୌଣସି ପଦାର୍ଥ ଯାହା ଜୈବ ହେଉ ବା ଅଜୈବ ହେଉ କିମ୍ବା ଶକ୍ତି ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସମ୍ଭବ ଅର୍ଥନୈତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣୀୟ ତାହା ହିଁ ସମ୍ବଳ ସେଇ ସବୁ ସମ୍ବଳ ଯାହା ମୁକ୍ତ ଭାବରେ ଆମକୁ ମିଳୁଛି ତାକୁ ସମ୍ବଳ କହିଲେ ହେବ ନାହିଁ କିନ୍ତୁ ମଣିଷ ଯଦି ପହଞ୍ଚୁଛି ଏହା ହେଉଛି ମଣିଷର କାର୍ଯ୍ୟକଳାପର କ୍ରିୟାତ୍ମକ ଫଳ ହିଁ ହେଉଛି ସମ୍ବଳ ସମ୍ବଳ ଯାହା ଆମେ ଦେଖୁଛେ ଆମ ଚତୁଃପାର୍ଶ୍ଵରେ ଯାହା ଅଛି ତାହା ସିଧାସଳଖ କିଛି ଜିନିଷ ବ୍ୟବହାର କରୁଛେ କିଛି ଜିନିଷ ସିଧାସଳଖ ବ୍ୟବହାର କରିପାରୁ ନାହିଁ ତାକୁ ପ୍ରକ୍ରିୟାକରଣ କରୁଛି ଏ ପ୍ରକ୍ରିୟାକରଣକୁ ତ୍ରିକୋଣୀୟ ବ୍ୟବସ୍ଥା ଅଛି ମଣିଷ ତା ମଝିରେ ତିନିପଟେ ଗୋଟାଏ ପଟେ ପ୍ରକୃତି ଗୋଟାଏ ପଟେ ପ୍ରାଦ୍ୟୋଗ ଏବଂ ଗୋଟାଏ ପଟେ ଅନୁଷ୍ଠାନ ଏ ସବୁର ସୃଷ୍ଟା ହେଉଛି ମଣିଷ ତେଣୁ ମଣିଷକୁ ଗୋଟିଏ ସମ୍ବଳ ବୋଲି ଆଖ୍ୟା ଦିଆଯାଇଛି ଯାହା ସମ୍ବଳର ସ୍ରଷ୍ଟା ସମ୍ବଳର ଉପଭୋକ୍ତା ସମ୍ବଳର ବଣ୍ଟନକର୍ତ୍ତା ଏବଂ ସମ୍ବଳର କ୍ଷୟକର୍ତ୍ତା ମଧ୍ୟ ଏହାପରେ ଆମେ ଆଲୋଚନା କରିଚା ଆଜି যে সম্বলৰ দুইটি বিশেষ গুণ বিচেচ গুণ ভিতৰত গোটেই হ'ল উপযোগি দ্বিতীয়টা কাৰ্যক্ষতা উপযোগিতা ক' না এণিপাই উপযোগী হবা দৰকাৰ কাৰ্যদক্ষতা কণ এয়া মনোষৰ দক্ষতা বৃদ্ধি কৰে বিভিন্ন প্ৰক্ৰিয়াকৰণ মাধ্যমেৰে মনছ নিজ কাৰ্যৰে প্ৰত্যেক সম্বল কু ল পঢ়িলে ସମ୍ବଳର ଆଠଟି ବିଭାଗ ଆଠଟି ବିଭାଗରେ ବିଶଦ ଭାବରେ ଆଲୋଚନା କରିଛେ ପ୍ରକୃତି ଅନୁସାରେ ତିନି ଭାଗରେ ବିଭିନ୍ନ ପ୍ରକାର ଆମେ କହିଛେ ଯେ ପ୍ରାକୃତିକ ସମ୍ବଳ ଯାହା ପ୍ରାକୃତିକ ପରିବେଶରେ ଉପଲବ୍ଧ ଏବଂ ସାଂସ୍କୃତିକ ସମ୍ବଳ ନିଜର ବୁଦ୍ଧି କାରିଗରୀ କୌଶଳ ଏବଂ ବ୍ୟକ୍ତିତ୍ୱ ବଳରେ ମଣିଷ ଯାହା ବିକାଶ କରିଛି ତାପରେ ସବୁର କେନ୍ଦ୍ର ସ୍ଥଳ ହେଉଛି ମଣିଷ ତେଣୁ ୟାକୁ ମାନବ ସମ୍ବଳ କୁହାଯାଏ ତେଣୁ ଯେଉଁ ଦେଶ ଯେତେ ସମୃଦ୍ଧ ତା'ର ମଣିଷ ଉପରେ ନିର୍ଭର କରେ ମଣିଷର ବ୍ୟବହାର ଗ୍ରହଣ କରିବା ବା ସମ୍ବଳ ବ୍ୟବହାର କରିବା ଗୁଣ ଅନୁସାରେ ଦେଶକୁ ସମୃଦ୍ଧଶାଳୀ ବା ପ୍ରଗତିଶୀଳ କୁହାଯାଇପାରିବ ଆଜି ଆମେ ଗୋଟେ ବିଶଦ ଭାବରେ ସମ୍ବଳର ପ୍ରଥମ ଭାଗ ଆଲୋଚନା କଲେ ୟା ପରେ ଆମେ ଦ୍ୱିତୀୟ ଭାଗକୁ ଯିବା ଦ୍ୱିତୀୟ ଭାଗ ଆଲୋଚନା କରିବା ତୁମେ ସମସ୍ତେ ଶୁଣିଥିବାରୁ ଏଡ଼ୁସାର୍ଟର ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଶିକ୍ଷାକୁ ତୁମ ନିକଟରେ ପହଞ୍ଚାଇବା କାର୍ଯ୍ୟକ୍ରମକୁ ତୁମେ ଶୁଣିଥିବାରୁ ଏବଂ ଏହାକୁ ଦେଖିଥିବାରୁ ଏଡ଼ୁସାର୍ଟ ତରଫରୁ ମୋର ବ୍ୟକ୍ତିଗତ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଧନ୍ୟବାଦ